ପଲିଟିକାଲ ପାର୍ଟିର କାର୍ଯ୍ୟକାରିଣୀରେ ଜଣେ ସଚିବ କେଉଁଭଳି ଭାବରେ ଆସି ଭାଷଣ ଦେଇପାରିବେ? ଯଦି ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ଭିକେ ପାଣ୍ଡିଆନ, ତାଙ୍କର ଯଦି ଏତେ ରାଜନୀତି କରିବାର ଯାହା ସିଧା ରାଜନୀତି କରୁନାହାନ୍ତି, ଆପଣ ଚାକିରି କରିବେ ଆଉ ଦଳୀୟ କାର୍ଯ୍ୟାଳୟର କାର୍ଯ୍ୟକାରିଣୀରେ ଭାଷଣ ଦେବେ, ଇଏ କେଉଁଭଳି ସାମ୍ବିଧାନିକ କଥା? ବିଜେଡି ଏବେ ବ୍ୟୁରୋକ୍ରାଟ୍ସଙ୍କ ଦଳ। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ପାଣ୍ଡିଆନଙ୍କୁ ପୁଣି ଟାର୍ଗେଟ୍ କଲା ବିଜେପି। ବିଜେପିର ଅଭିଯୋଗ, ପାଣ୍ଡିଆନ ବାବୁ ଚାକିରି କରୁଛନ୍ତି କମ୍, ରାଜନୀତି କରୁଛନ୍ତି ଅଧିକା। ସରକାରଙ୍କ ଠାରୁ ଦରମା ନେଇ ରାଜନୀତି ମଞ୍ଚରେ ଭାଷଣ ମାରୁଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର IPS ବାବୁ ଟିକେଟ୍ ବାଣ୍ଟିବା ପାଇଁ କରୁଛନ୍ତି ବାର୍ଗେନିଂ। ଦେଖନ୍ତୁ ଏ ସୋସିଆଲ ମିଡିଆ ପୋଷ୍ଟକୁ, ଯେଉଁଥିରେ ସିଧାସଳଖ ଭାବେ BJDର କାର୍ଯ୍ୟକାରିଣୀରେ 5T ସଚିବ ଭାଷଣ ଦେବାର ଚିତ୍ର ରହିଛି। ଆଉ ଏହି ପୋଷ୍ଟକୁ ଧରି ପାଣ୍ଡିଆନଙ୍କ ଉପରେ ହମଲା କରିଛି ବିଜେପି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, BJD ଏବେ ବିଜୁ ଜନତା ଦଳ ପରିବର୍ତ୍ତେ ବ୍ୟୁରୋକ୍ରାଟଙ୍କ ଜନତା ଦଳରେ ପରିଣତ ହୋଇଯାଇଛି। ଆଉ ଏହି ବ୍ୟୁରୋକ୍ରାଟଙ୍କ ନିକଟରେ BJDର ନେତାମାନେ ଅସହାୟ ହୋଇପଡ଼ିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା ଜଣେ IAS ଅଫିସର ଏବେ ଟିକେଟ୍ ଦେବା ପାଇଁ ଦଳରେ ବାର୍ଗେନିଂ କରିବା ଆରମ୍ଭ କରିଦେଇଛନ୍ତି। ଓଡ଼ିଶାରେ ପଲିଟିକାଲ ଇକୋସିଷ୍ଟମ ଦୁର୍ବଳ ହୋଇଯାଇଛି ବୋଲି ଅଭିଯୋଗ କରିଛି BJP। ପ୍ରସଙ୍ଗ ତା ନୁହଁ, ପ୍ରସଙ୍ଗ ହେଉଛି ଯେ ବିଜୁ ଜନତା ଦଳର କେଉଁଭଳି ଭାବରେ ରାଜନୈତିକ ଅସହାୟତା ତିଆରି ହେଲାଣି, ସେଇଟା ହେଉଛି ପ୍ରସଙ୍ଗ। ଆଜିକାଲି BJD ତ ଲୋକ ଜାଣିଥିଲେ ବିଜୁ ଜନତା ଦଳ ବୋଲି, କିନ୍ତୁ ଏବେ ତ ଲାଗୁଛି ଯେ BJD ହେଉଛି ବ୍ୟୁରୋକ୍ରାଟିକ ଜନତା ଦଳ। ଏଠି ବ୍ୟୁରୋକ୍ରାଟ୍ସ ମାନେ ବିଜୁ ଦଳୀୟ କାର୍ଯ୍ୟକ୍ରମରେ ଭାଷଣ ଦେବେ, BJDର ଟିକେଟ୍ କାହାକୁ ମିଳିବ ତା'ର ପ୍ରୋଫାଇଲ୍ ତିଆରି କରିବେ, ମୁଖ୍ୟମନ୍ତ୍ରୀଙ୍କର ଚିଫ୍ ମିନିଷ୍ଟର ଅଫିସରେ ଜଣେ IPS ଅଫିସର ଅଛନ୍ତି, ସିଏ ଏବେ ସର୍ଭେ କରୁଛନ୍ତି ଯେ କାହାକୁ ଟିକେଟ୍ ଦିଆଯିବ। ଟିକେଟ୍ ପାଇଁ ବାର୍ଗେନ୍ ମଧ୍ୟ ହେଲାଣି, ଖଣି ଅଞ୍ଚଳରୁ ଏତେ ଟଙ୍କା ଦିଅ ଆମେ ଟିକେଟ୍ ଦେବୁ, ଉପକୂଳ ଓଡ଼ିଶାରୁ ଏତେ ଟଙ୍କା ଦିଅ ଆମେ ଟିକେଟ୍ ଦେବୁ। ତେଣୁ ଏଇଭଳି ଭାବରେ ଯଦି ଓଡ଼ିଶା ରାଜନୀତି ଆଜି ପହଞ୍ଚିଛି, ବଡ଼ ରାଜନୀତିର ଯେଉଁ ପଲିଟିକାଲ ଇକୋସିଷ୍ଟମ ଅଛି ଓଡ଼ିଶାରେ ଆଜି ଦୁର୍ବଳ ହୋଇଯାଇଛି ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚକ୍ରାନ୍ତ ପାଇଁ, ଆଉ ଓଡ଼ିଶାରେ ଗୋଟେ ବ୍ୟୁରୋକ୍ରାସର ଗୋଟେ ଅରାଜକତା ଚାଲିଛି, ଯେଉଁ ଅରାଜକତାର କାରଣ ପାଇଁ ଆଜି DN ହୋମ୍ସ ହେଉ, ସେ ପ୍ରଶାନ୍ତ ରାଉତଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେଉ, ଏମିତି ଅନେକ କଳା ଟଙ୍କାର ଓଡ଼ିଶାରେ ଗୋଟେ ବିଜନେସ୍ ଏମ୍ପାୟାର ତିଆରି ହେଉଛି କଳା ଟଙ୍କାର। ସେପଟେ ରାଜ୍ୟ ଶାସନ କ୍ଷମତାର ମୁଖିଆଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପୂର୍ବତନ ରାଜ୍ୟ BJP ସଭାପତି ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଉପସ୍ଥିତ ରହୁଛନ୍ତି କି ନାହିଁ ତାହା ଏବେ ରହସ୍ୟାବୃତ। CMଙ୍କ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ହେଉଛି କି? AI ବ୍ୟବହାର କରାଯାଇ କଥା ଓ ଛବିର ବ୍ୟବହାର ହେଉନାହିଁ ତ? ଏମିତି ଆଶଙ୍କା କରି ଆଜି ସମୀର ମହାନ୍ତି ସିଧାସଳଖ ଭାବେ ରାଜ୍ୟ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେଉଛନ୍ତି କି ନାହିଁ ତାହା ଏବେ ବଡ଼ ରହସ୍ୟଜନକ ଭାବରେ ଘଟଣା ଭଳି ମନେ ହେଉଛି। ଆମକୁ ଲାଗୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଟେକ୍ନୋଲୋଜି ବ୍ୟବହାର କରି ମୁଖ୍ୟମନ୍ତ୍ରୀର କଥା ଏବଂ ଛବିକୁ ବ୍ୟବହାର କରୁନାହାନ୍ତି ତ? ଆଜି ଏହା ମଧ୍ୟ ସନ୍ଦେହ ଘେରରେ। ସେଥିପାଇଁ ଲାଗୁଛି ବିଜୁ ଓଡ଼ିଶା ନାରାରୁ ନବୀନ ଓଡ଼ିଶା ନାରାକୁ ଗତି କରୁଛନ୍ତି। ଗୋଟିଏ ପଟେ 5T ସଚିବ ଜିଲ୍ଲା ପରେ ଜିଲ୍ଲା ବୁଲି ମଞ୍ଚରେ ଭାଷଣ ଦେବାରେ ଲାଗିଛନ୍ତି, ଅନ୍ୟପଟେ BJD ଦଳର ବଡ଼ ବଡ଼ ମନ୍ତ୍ରୀ ସାଂସଦ ଓ ବିଧାୟକମାନେ ମଞ୍ଚ ବାନ୍ଧି ଦେଇ ଘରେ ବସୁଥିବାର ଅଭିଯୋଗ ଆସୁଛି। ଆଉ ଏପରି ସ୍ଥିତିରେ ଆଗାମୀ ଦିନରେ BJDର ରାଜନୀତି କେଉଁ ଆଡ଼କୁ ଯାଉଛି ଏହାକୁ ନେଇ ସାଧାରଣରେ ଲୋକେ ସନ୍ଧିହାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।